ସସ୍ମିତା କହୁଥିଲା ମୋତେ ମାଲ ଟଙ୍କାଟେ ଦିଅ 5 ଟଙ୍କା ଦିଅ ଭିକ ମାଗି ମାଗି ଚଳୁଥିଲା ନହେଲେ ପେଲା ଖାଉଥିଲା କହିଲା ମୋତେ ଟିକେ ଗେଇଁ ଦିଅ ବରଂ ଯାହା ପଇସା ଦେବ ଦିଅ ଯେତେ ମନ ଇଚ୍ଛା ପେଲୁଛ ପେଲ କିନ୍ତୁ ତାକୁ ଗୋଟେ ନେଲା ଜଣେ ପେଲିଆ ପାଇଁକା ନେଇଥିଲା ତାକୁ ଆଉ ଜଣେ ସିଙ୍ଗର ଭାଇ ଦେଖିଥିଲେ ବୋଧେ ତାକୁ ନେଇକି ଯାଇଥିଲେ ସେ ସିଙ୍ଗର ଭାଇ ଟିକେ ଭଲ ମାନେ ଯେଉଁ ନେଇକି ତାକୁ ଦେଇଥିଲେ ଗୀତ କମ୍ପୋଜିସନ୍ କରିବାକୁ କିନ୍ତୁ ତାର ତ ପ୍ରକୃତରେ ସେ ପେଲା ଖାଇବା ଅଭ୍ୟାସ ତାର ନା ସେ ଟିକେ ଦେଖିଲା ମାନେ ସେ ଟିକେ ନାଳେଇଲା ସମସ୍ତଙ୍କୁ ଯିଏ ଅଧିକା ପଇସା ଦିଅ ପେଲା ଖାଅ ଆଉ ପେଲା ଖାଇଲେ 500 ଟଙ୍କା ମିଳୁଥିଲା ଏଥିରେ ଗୀତ ବୋଲେ ଟିକେ ଅଧିକା ମିଳୁଛି ତଥାପି ତା ଦେହରେ ଟିକେ ଆଉ ଟିକେ ଭଲ ଆକାରରେ ଟିକେ ଚାହୁଁଥିଲା ଇଏ କରିବାକୁ ତାର ଯେଉଁ ଛୁଆଟା ତାକୁ ପଚାରିବ ସେ ଛୁଆଟା କାହାର ଆକ୍ଚୁଆଲି ସେଇଟା ପଚାରିବ ସେ କହିବ କାହାର ତାକୁ କହିଥିଲା କି ସେ ତା କହିତା କି ନାହିଁ ତାକୁ ପଚାର ତ କେମିତି ବାହା ହେଇଥିଲା କ'ଣ ହେଇଥିଲା ସେ କହିବ ଇଏ ସତ କଥା ତ କେହି ଜାଣିନାହାନ୍ତି ଏପର୍ଯ୍ୟନ୍ତ ପେଲା ଖାଇ ଖାଇ ତାର ଢିଲା ହେଇଗଲାଣି ହେରା ଭିକାରିଣୀ ତମେ ଯେଉଁ ତମ ଗୀତ ବୋଲିବା ତ ନେଉଛ ଜାଣି ଶୁଣିକିରି ତାର ତ କଣ୍ଠ ତ ଯାହା ମା ସରସ୍ୱତୀ କି ମା କାଳୀ ଅଛି କିନ୍ତୁ ନେଉଛ ଯେଉଁ ଗୀତ ବୋଲିବାକୁ ତାକୁ ନେଇକି ଯାଉଛ ଯେଉଁ ପେଲା ଖାଇବାକୁ ପେଲା ସେ ଦେବ ତମ ଆରାମସେ ତାକୁ ଟିକେ କରିବ ବୋଇଲେ ତମେ ନେଇକି ଯାଉଛ ତମକୁ ମଜା ଲାଗୁଥିବ ତାକୁ ନେଇକି ଯାଉଛ ନା ନାଇଁ କେଉଁ କାଳକୁ ତାକୁ ନେଇକି ଯାଉଛ ତମର ମାନଙ୍କ ଶଳା ଗଲୁ ସକାଶେ ଶଳା ସଙ୍ଗୀତ ଆଜି ଏମିତି ଚିତାକଟାରେ ପଡ଼ୁଛି ହେଲା ଆଉ ତା ବିଷୟରେ ଗୋଟେ ବଡ଼ ଭିଡ଼ିଓ ଆଗକୁ ପୁରା ଜୋରସୋରରେ ଆସିବ ପୁରା ଜୋରସୋରରେ ରୋଷ୍ଟିଂ ଆଉ ପୁରା ଭାଇରାଲ୍ ଭିଡ଼ିଓକୁ ନେଇକିରି ତାର ପୁରା ଠିକ୍ସେ ଭଲ ଭିଡ଼ିଓ ଦେଖିବ ଆରାମସେ ଭାଇରାଲ୍ ଭିଡ଼ିଓକୁ ନେଇକି ଆସିବ ପୁରା ଆରାମସେ ଦେଖିବାକୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର ଆସନ୍ତା ପରଦିନ ଆସିବ ଭିଡ଼ିଓ ମାନେ ଆଜିଠୁ ହିସାବ କରିଦେବ 3 ଦିନ ପରେ ତା ଭିଡ଼ିଓ ପୁରା ଆସିବ ପୁରା ଆରାମସେ ଏଇଟା ଖାଲି ଅଲ୍ ଟ୍ୟାଲେଣ୍ଟେଡ଼୍ ଥାନ୍ତା ଏଇଟା ଛିନଛତ୍ର କରିଥାନ୍ତା ସେ ତ ନାହିଁ ଆରାମସେ ଆସିବ ତାକୁ ଯେଉଁମାନେ କ'ଣ କରିଛନ୍ତି ସେମାନଙ୍କ ଉପରେ ଗୋଟେ ବଢ଼ିଆ ଭିଡ଼ିଓଟେ ପୁରା ଆସିବ ଆଉ ଚ୍ୟାନେଲ୍କୁ ପୁରା ଜୋରସେ ସବସ୍କ୍ରାଇବ୍ କର ପୁରା ଏଥିରେ ତ କିଛି କହିବନି ବଡ଼ ଆକାରରେ ସେଇଟା ପୁରା ବଡ଼ ଆକାରରେ ଭିଡ଼ିଓଟା ଆସିବ ପାର୍ଟ 2 ନିଶ୍ଚୟ ଆସିବ ସାଙ୍ଗେ 2-4 ଦିନ ଭିତରେ ଆସିବ ଦେଖିବାକୁ ପୁରା 2 ଦିନ ଭିତରେ ଦେଖିବାକୁ ସବସ୍କ୍ରାଇବ୍